ନାଇଁ ନମସ୍କାର ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ଣ୍ଣିମା। ଆଜି ମୋ ଜୀବନରେ ଏତେ କଷ୍ଟ ଯନ୍ତ୍ରଣା ଲାଗୁଛି। ମୋ ବାପା ଥିଲା ମୁଁ ଏତେ କଷ୍ଟ ଅନୁଭବ କରୁନଥିଲି। ଆଜି ଯେହେତୁ ମୋ ବାପା ଆମ ପାଖରେ ନାହିଁ ବହୁତ କଷ୍ଟ ଲାଗୁଛି। ଆଜି ମୁଁ ନିଜେ କାନ୍ଦିକି ନିଜେ ଆଖିରେ ଲୁହଉଛି, କିନ୍ତୁ କାହାକୁ କଷ୍ଟଟା କହିପାରୁନି। ଯଦି କହୁଛି କାହାକୁ ନିଜରେ ଭାବିକି ଥଟ୍ଟା ମଜାକରେ ଉଡ଼ଉଛି। ସେଥିପାଇଁ ସବୁବେଳେ ମୁଁ ଭଗବାନ ଡାକୁଛି, ଭଗବାନ ମୁଁ ଏତେ କଷ୍ଟ ଯନ୍ତ୍ରଣା କ'ଣ ପାଇଁ ତ ସବୁବେଳେ ଭଗବାନଙ୍କୁ ଡାକେ। ଆଜି ମୋ ମାଆ ଅଛି, ମୋ ମାଆ ସହିତ ଦୁଃଖ ସେୟାର କରିପାରୁଛି। ଯେହେତୁ ମୋ ବାପା ନାହିଁ ନା, ମୋ ବାପାଙ୍କୁ ସବୁବେଳେ ସେୟାର କରେ। ମୋ ମାଆ ଠାରୁ ମୋ ବାପାଙ୍କୁ ବହୁତ ଭଲ ପାଏ। ମୋ ବାପା 2-3 ମାସ ହେଲା ଡେଥ୍ କରିଗଲେଣି। ଆଜିକି ନିଜେ ଥିଲେ ଆଜି ଆଖିରେ ଦେଖିପାରିଲି ମୋ ବାପାକୁ। ଆଜି ସେତିକି ମୋ ବାପା ମୋ ପାଖରେ ନାହିଁ, ମୋ ବାପାଙ୍କୁ ବି ଦେଖିପାରୁନି। ସେତିକି ବହୁତ କଷ୍ଟ ଲାଗୁଛି। ଆଜି ମୋ ଜୀବନରେ ଆମ ଘର ଏତେ ଅସୁବିଧା, ଏତେ ଚଳୁଛୁ, ଏତେ କାନ୍ଦ ଲାଗୁଛି। ମୋ ମାଆର ଦେହ ବହୁତ ଖରାପ। ମୋ ମାଆ ବି ଆଣ୍ଠୁ ଗଣ୍ଠି ବି ସେମିତି ହେଉଛି। ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ମାଆ ଦେହ ବହୁତ ଭଲ ରହୁ। ଏତିକି ଆଶୀର୍ବାଦ କରନ୍ତୁ। ମୋ ମାଆ ହେଲା ମୋ ପାଇଁ ସାହାରା। ଆଉ ଏଇ ଦୁନିଆରେ କେହି ନାହାନ୍ତି। ମୋ ଯାହାର ବାପା ମାଆ ନାହାନ୍ତି କି ତାର କେହି ସାହାରା କେହି ନାହାନ୍ତି। ଆଜି ମୋ ମାଆ ଅଛି ମୋ ପାଖରେ, ଟିକେ ମାଆ ସହିତ ଦୁଃଖ ସେୟାର କରିପାରୁଛି। ଆଜି ମୋ ଛୋଟ ଭାଇ, ଛୋଟ ଭଉଣୀ, ଛୋଟ ଭାଇ 2ଟା ଭାଇ ଆଉ 2 ଭଉଣୀ ବାହା ହେଇଯାଇଛନ୍ତି। ଆଉ ଛୋଟ ଭାଇ ମୁଁ ମୋ ମାଆ ଅଛୁ। ବହୁତ କଷ୍ଟରେ ଚଳୁଛୁ। ମୋ ମାଆ କର୍ଜ କରିକି ଆଣିକି ଆମକୁ ଖାଇବା 2 ମୁଠା ଦେଉଛି। ଏତିକି ଦୁଃଖ ଲାଗୁଛି। ନିଜ ଗୋଡ଼ରେ ଠିଆ ପାଇଁକା ସେତିକି ମୋର ଅକ୍ଷମ ନାହିଁ। କାରଣ ମୋର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି। ମୋର ବି ଦେହ ବହୁତ ଖରାପ ହେଇଯାଉଛି ଦିନକୁ ଦିନ। ଆଜି ମୋ ମାଆ ଏଠୁ ସେଠୁ ଖର୍ଚ୍ଚ କରି ମୋତେ ଭଲ କରିଛି। ମୋ ଟିକେ ଦେହ ଭଲ ଅଛି। ଏତିକି ଦୁଃଖ ଲାଗୁଛି। ନିଜେ ଯଦି ଇନକମ୍ କରିଥାନ୍ତି ମୁଁ ଆଜି ଘର ଚଳେଇ ପାରିଥାନ୍ତି। ସେତିକି ମୁଁ କରିପାରୁନି। ବହୁତ ଦୁଃଖ ଲାଗୁଛି। ଆଗକୁ କ'ଣ ଅଛି ମୁଁ ଜାଣିନାହିଁ ମୋ ଭାଗ୍ୟରେ। ଭଗବାନ ସବୁ ଉପରେ ଛାଡ଼ି ଦେଇଛି। ଭଗବାନ ଏତେ ମୋତେ ସାହାଯ୍ୟ କରୁଛନ୍ତି। ଏତିକି 2 ମୁଠା ଖାଇବା ଦେଇପାରୁନି, ସେତିକି ବଡ଼ କଥା। ଏତିକି ରହୁଛି। ଜୟ ଜଗନ୍ନାଥ।